ଆଜି ବି ମଣିଷ ଏତେ ଦାରିଦ୍ର୍ୟର ସୀମାରେଖା ତଳେ ବଞ୍ଚି ରହିଛି, ଯାହା ଏଭଳି ଅବସ୍ଥା ଆପଣମାନେ ଦେଖିଲେ ତାଜୁବ ହୋଇଯିବେ। କାରଣ ସରକାରଙ୍କର ମାଳ ମାଳ ଯୋଜନା ହେଲେ ଏଠି ଘର ପାଇବାର ଅଯୋଗ୍ୟ ଲୋକେ ଘର ପାଉଥିବା ବେଳେ ପାଇବାର ଯୋଗ୍ୟ ଲୋକ ଘର ଖଣ୍ଡେ ପାଇପାରୁନାହିଁ। ଏହିପରି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ସେ ଯୋଜନା ସବୁ ଖାତା କଲମରେ ସ୍ଥଗିତ। କୋଉଠି ରାଜନୈତିକ ଚାପ ତ ଆଉ କୋଉଠି ହିଂସାତ୍ମକ କାଣ୍ଡ। ସେ ସବୁରେ ବଳି ପଡିଯାଇଥିବା ଜଣେ ସାଧାରଣ ଗରିବ ନିଷ୍କପଟ ଲୋକ, ଯାହାକି ଆପଣମାନେ ଦେଖିପାରୁଥିବେ ଏ ଘର ଦୃଶ୍ୟ। ସରକାରଙ୍କର ମାଳ ମାଳ ଯୋଜନା ହେଲେ ଯୋଜନା ସବୁ ଖାତା କଲମରେ, କହିବାର ଅର୍ଥ ହେଉଛି ଯୋଜନା ଆସୁଛି, ସରକାର ବି ଆସୁଛନ୍ତି, ସରକାରଙ୍କ କର୍ମଚାରୀ ବି ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି ଚାହୁଁଛନ୍ତି ଆଶ୍ୱାସନା ଦେଇ ଚାଲି ଯାଉଛନ୍ତି। ଆଉ ସେଇ ଆଶ୍ୱାସନର ଭରସାରେ ଚାହିଁ ରହୁଛି ଭାଙ୍ଗି ଯାଇଥିବା ଘରର ଲୋକ, ଯାହାକି ଦିନେ ସରକାର କର୍ମଚାରୀ ଆସିବେ, ଆମକୁ ଆଶ୍ୱାସନା ଦେଇଥିବା କଥା ରଖିବେ, ଆମକୁ ଘର ଖଣ୍ଡିଏ ଦେବେ, ସେଇ ଆଶ୍ୱାସନରେ ଜୀବନ କାଟୁଛନ୍ତି। ଏଭଳି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମହମ୍ମଦନଗର ପାଟଣ ପାଖରେ। ତ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବ ଏବଂ ତାଙ୍କର ଦୁଃଖ କାହାଣୀ ବିଷୟରେ କିଛି ଆମକୁ ଶୁଣାଇବେ। ଆମ ସ୍ୱାମୀ ସ୍ତ୍ରୀ ତିନିଟା ଝିଅ ଗୋଟେ ପୁଅ, ଆମେ ହଉଛି ନୀତି ମଜୁରିଆ କାମ ଇଏ କରୁଛୁ, କିନ୍ତୁ ଫନି ପାଖରୁ ଘର ଭାଙ୍ଗି ଯାଇଛି। ସରପଞ୍ଚକୁ ଆମେ ଜଣିଛୁ, କେତେ ଦିନ ହେଲାନି, ଦେଢ ବର୍ଷ ଖଣ୍ଡ ହେଇଗଲାନି ଘର ଭାଙ୍ଗିବା। ୱାର୍ଡ ମେମ୍ବରକୁ ଜଣିଛୁ, ଜଳେଶ୍ୱର ବ୍ଲକ ଭିଡବ୍ଲୁ ଜଣିଛୁ, ଆର ଆଇ ବି ଆସିକି ରିପୋର୍ଟ କରିଯାଇଛି। ସେମାନେ କହିଛନ୍ତି ହଁ ତୋର ଘର ଦେଇ ଦିଆହବ, ଖାଲି ଟିକେ କରୋନା ଇଏ ରହୁଛି, ଆମେ ଇଏ କରିଦେଇଦେବ, କିନ୍ତୁ ଯେମିତିକା ପକ୍କା ଘର ଅଛି ସେମିତିକାକୁ ଘର ଦେଇ ଦିଆହଉଛି, କିନ୍ତୁ ମୋ କଥା କୌଣସି କଥା ବୁଝୁନାହାନ୍ତି। କିନ୍ତୁ ବାରମ୍ବାର ସେମାନେ କହୁଛନ୍ତି ହଁ ତୁମର ତ ଘର ପାଇବାର ଉପଯୋଗ୍ୟ, ଆମେ ଘର ତୁରନ୍ତ ଆମେ ଘର ଦେବା, କିନ୍ତୁ ଦେବେ ଦେବେ କହିକି ଆଜି ଦେଢ ବର୍ଷ ଉପରେ ହେଇଗଲା, ଘର କିନ୍ତୁ ଦେଉନାହାନ୍ତି, ଭଙ୍ଗା ଘର ଏଇ ଜରିପ ପକେଇକି ଆମେ ଏତେ ପର୍ଯ୍ୟନ୍ତ ରହୁଛୁ ଆମେ କରିକି। ଆପଣମାନେ ଶୁଣୁଥିଲେ ଏ କଥା ସ୍ପଷ୍ଟ ଭାବେ ବାରି ହଉଛି ଯେ ଏଠି ଘର ମିଳୁନି ସତ, କିନ୍ତୁ କୌଣସି ପ୍ରକାର ରାଜନୈତିକ ଚାପ ରହୁଛି, ଯାହାକି ବଡ ବଡିଆଙ୍କୁ ମିଳୁଛି ଘର, ଯାହାର ପକ୍କା ଘର ଅଛି ତାକୁ ବି ମିଳୁଛି ଘର, କିନ୍ତୁ ଯୋଉଠି ଯଦି କିଏ ରାଜନୈତିକ ଦଳକୁ ବା ଶାସନ କରୁଥିବା ଦଳକୁ ଯଦି ସପୋର୍ଟ ନ କରନ୍ତି ତାହେଲେ ତାଙ୍କୁ ଘର ଖଣ୍ଡେ ମିଳିପାରିବ ନାହିଁ। ଚାଲନ୍ତୁ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କ ସ୍ତ୍ରୀଙ୍କ ପାଖରୁ। ଫନିର ଆମ ଘର ଭାଙ୍ଗିଯିବା ସରପଞ୍ଚକୁ ଖବର ଦେଲେ। କାହା ପାଖକୁ କାହା କାହା ପାଖକୁ ଜଣାଇଛନ୍ତି? ସରପଞ୍ଚ ୱାର୍ଡ ନମ୍ବର ସଦସ୍ୟ ସାର୍ ବୁଲକୁ ବି ଯାଇଛନ୍ତି, ଆର୍ ଆଇ ପାଖକୁ ଯାଇଛନ୍ତି, ତହସିଲଦାର ପାଖକୁ, ସବୁ ଥାମି ଥାମି ରଖୁଛନ୍ତି। ଆଉ କେହି କେଉଁଟା ଘର ଦେଉନାହାନ୍ତି, ଆମେ ସେ ଭଙ୍ଗା ଘର ରହୁଛି, ଛୁଆ ପିଲା ଘିନି ବର୍ଷା ଦିନେ ଆମ ଜରି ପକି ରହୁଛି। ସରପଞ୍ଚ କହୁଛି ହଉ ଦିଆବ ଦିଆବ, ରୁହ ରୁହ ଥାମି ଥାମି ରଖୁଛନ୍ତି। ପ୍ରଥମେ କ୍ୟାମେରାମ୍ୟାନ୍ କୁ ଅନୁରୋଧ କରିବି ସେ ଆପଣ ଘର ଭିତରର ଦୃଶ୍ୟକୁ ଦେଖେଇବେ ଯେ କିଭଳି ଭାବେ ସେ ଅଦିନର ସେ ଦିନ କାଟୁଛନ୍ତି। ବାତ୍ୟା ଏହା ଗଲା ସତ, ସରକାର ବାରମ୍ବାର ଲୋକଙ୍କୁ ବାତ୍ୟା ଆସିଲେ କହୁଛନ୍ତି ଯେ ତମେ କଚା ଘର ବା ମାଟି ଘର ଛାଡି ବାତ୍ୟା ଆଶ୍ରୟସ୍ଥଳକୁ ଯାଅ, ତ ସରକାର କରୁଛନ୍ତି କଣ ଦେଖିବା ପାଇଁ ବାକି ରହିଲା। ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି, ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କ କାନରେ କେବେ ପଡୁଛି? ପରେ ଆମ ପ୍ରତିନିଧି ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ସରପଞ୍ଚଙ୍କ ପାଖକୁ ଯାଇଥିଲେ ଓ ସରପଞ୍ଚ ମ୍ୟାଡାମ ପ୍ରତିକ୍ରିୟାରେ କଣ କହୁଛନ୍ତି ଆସନ୍ତୁ ଶୁଣିବା। ସେ ତ ତାଙ୍କର ମା ନାଁରେ ଇନ୍ଦିରାବାସ ପାଇଥିଲେ, ତେଣୁ ୟାଙ୍କର ଏସ୍ସି ଲିଷ୍ଟରେ ନାମ ନଥିଲା, ତେଣୁ ଏବେ ଯେଉଁ ଆମର ସବୁ ଫର୍ମ ପକେଇଥିଲେ ଇନ୍ଦିରାବାସ ପାଇଁ ସବୁ ନାମ ଗୁଡାକ ଯାଇଛି, କିନ୍ତୁ ଲିଷ୍ଟ ଫାଇନାଲ ଲିଷ୍ଟ ଆସି ନାହିଁ, ବୋଧେ ଏଇଟା 6 ମାସ ହେଇଯିବ, କିନ୍ତୁ 2 ବର୍ଷ ପୂର୍ବରୁ ଏ ଫର୍ମ ସବୁ ପକେଇଥିଲେ। ବାତ୍ୟା ୟାସରେ ଆମର ଇନକ୍ୱାରି ହେଇଛି, RI BDO ସବୁ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ସେ ଯେଉଁ ବ୍ୟାଙ୍କ ଖାତା ଆଧାର କାର୍ଡ ଘର ବାଡି ପଟା ଏସବୁ ନେଇକି ଯାଇଛନ୍ତି। ସରକାର ତ ଏଗୁଡାକ ନେଇ ଯାଇଛନ୍ତି, କିନ୍ତୁ ଆପଣଙ୍କ ଯଦି ଯଥେଷ୍ଟ କିଛି ଜାଣିବାର ଅଛି ତାହେଲେ BDO କି RI ସାଥିରେ ଯୋଗାଯୋଗ କରନ୍ତୁ। ଏ ପିଲା କେମିତି ଘରଟିଏ ପାଉ? VLW ସରପଞ୍ଚ ସଦସ୍ୟ ସମସ୍ତେ ଯଦି ଦେଖିବା ପାଇଁ ସମସ୍ତେ ଇନକ୍ୱାରି କରିଗଲେ, ଘର ପାଣି ପଡୁଛି, ସବୁ ପାଇଲା ପରେ ମୁଁ ଚାହୁଁଛି କେମିତି ଆମ ଗ୍ରାମରେ ସମସ୍ତେ ସୁରକ୍ଷିତ ରହୁଛୁ। ତ ଏମାନେ ରାଜନୀତି ଖେଳ ଖେଳି ଜଣିକା ଦିତାଲା ବିଲ୍ଡିଂରେ ସେ ଘର ପାଉଛନ୍ତି, ଅଥଚ ଗୋଟେ ଗରିବ ପିଲା କୁଡିଆରେ ରହିଛି, ଭଙ୍ଗା ଛପରରେ ପାଣି ପଡୁଛି, ରୋଷେଇ କରି ଖାଇପାରୁନାହାନ୍ତି। ଆମେ ଚାହୁଁଛେ କେରକ ସେ ପିଲାଟା ସୁରକ୍ଷିତ ପାଉ, ଅଥଚ ଗୋଟେ ନୁହେଁ ଆହୁରି ଗାଁରେ 5-6ଟା ଅଛନ୍ତି ଏଇଭଳିଆ। ଏନେଇ ଆମ ପ୍ରତିନିଧି ଜଳେଶ୍ୱର BDO ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ବାଲେଶ୍ୱର ଚନ୍ଦ୍ରକାନ୍ତ ରିପୋର୍ଟ କାମିଆବ TV। ବାଲେଶ୍ୱର ଚନ୍ଦ୍ରକାନ୍ତ କାମିଆବ TV।